କାହିଁକି ମଧୁମେହ ରୋଗରେ ପୀଡ଼ିତ ହେଉଛି। ଏହାର ଯେଉଁ କାରଣ ଯଦି ଆମେ ଦେଖିବା, ମୁଖ୍ୟତଃ ଅତ୍ୟଧିକ ଚିନ୍ତାଗ୍ରସ୍ତ, ମୋଟାପଣ, ଯଦି ଆପଣଙ୍କର ଓବେସିଟି ରହୁଛି, ମୋଟାପଣ ରହୁଛି, ବଂଶାନୁଗତ ମଧ୍ୟ ଦେଖାଯାଇଥାଏ, ଅଧିକ ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯଦି ଆପଣ ଯକୃତ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଯଦି ଆପଣ ଶାରୀରିକ ପରିଶ୍ରମ ବିଲକୁଲ କରୁନାହାନ୍ତି ଏବଂ ଜୀବନଚକ୍ରକୁ ଠିକ୍ ଭାବରେ ଆପଣ ଚଲାଉନାହାନ୍ତି, ତେବେ ଆପଣ ଏହି ସବୁ କାରଣ ଗୁଡ଼ାକ ଦେଖାଯାଇଛି। ଆଉ ତ ମଧ୍ୟ ଅନେକ କାରଣ ଖୋଜିଲେ ମିଳିବ, କିନ୍ତୁ ମୁଖ୍ୟତଃ ଏହି କାରଣ ଗୁଡ଼ାକ ଦେଖାଯାଇଛି ଯେ ଆମେ କାହିଁକି ମଧୁମେହ ରୋଗରେ ପୀଡ଼ିତ ହେଉଛେ। ଆଜ୍ଞା, ତେବେ ଏତେ ଗଲା କାରଣ କଥା। ସାଧାରଣତଃ ଯେତେବେଳେ ଗୋଟେ ଲୋକ ମଧୁମେହ ରୋଗରେ ପୀଡ଼ିତ ହେଉଛି, ତ ତା ପାଖରେ ଆମେ କ'ଣ କ'ଣ ଲକ୍ଷଣ ଦେଖିବା, ଯେଉଁ ଲକ୍ଷଣ ଦେଖିଲେ ଆମେ ଜାଣିବା ହୁଏତ ଲୋକଟିକୁ ମଧୁମେହ ହେଇଥିବ ବୋଲି ଆମେ ଭାବିବା, କି ତାର ବ୍ଲଡ୍ ଟେଷ୍ଟ କରିବା, କି କିଛି ତାର ପରୀକ୍ଷା ନିରୀକ୍ଷା କରିବା, ତାକୁ ଡାକ୍ତର ପାଖକୁ ନେବା, ଏସବୁ ପର୍ଯ୍ୟାୟକୁ ଯିବା ପୂର୍ବରୁ ଆମେ ସାଧାରଣତଃ ଗୋଟେ ସାଧାରଣ ଲୋକ ପାଖରେ କ'ଣ ଦେଖିବା ଲକ୍ଷଣ? ହଁ, ଯଦି ସାଧାରଣ ଭାବରେ ଆମେ କହିବା ଯେ ମଧୁମେହ ଯଦି ଆପଣଙ୍କୁ ହେଇଛି, ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ଯଦି ଶୋଷ ବାରମ୍ବାର ଲାଗୁଛି, ପରିସ୍ରା ବାରମ୍ବାର ଲାଗୁଛି, ଆପଣଙ୍କୁ ଥକା ଲାଗୁଛି, ଅଳ୍ପ ଟିକେ କାମ କଲେ ଆପଣ ଥକି ଯାଉଛନ୍ତି, ଏବଂ ଆପଣଙ୍କୁ ଭୋକ ବାରମ୍ବାର ଲାଗୁଛି, ଏବଂ ଓଜନ ଯଦି ଆପଣଙ୍କର କମି କମି ଯାଉଛି, ଏବଂ ଚିଡ଼ଚିଡ଼ାପଣ, ଆପଣ ଛୋଟ ଛୋଟ କଥାରେ ହଠାତ୍ ଆଗ୍ରେସିଭ୍ ହେଇଯାଉଛନ୍ତି, ବା ଆପଣ ଯଦି କୌଣସି ସ୍ଥାନରେ ଆପଣଙ୍କର ଘା ହେଇକରି ଶୁଖୁନାହିଁ, ଯଦି ଆପଣଙ୍କ ଘାଟି ଜଲ୍ଦି ଆଗରୁ ଶୁଖିଯାଉଥିଲା କିନ୍ତୁ ଏବେ ଟିକେ ବିଳମ୍ବ ଲାଗୁଛି, ତାହେଲେ ଆପଣ ଜାଣିବେ ଯେ ହଁ, କିଛି ସମସ୍ୟା ମୋ ଦେହରେ ହେଇଛି। ଆପଣ ନିଶ୍ଚିନ୍ତ ଭାବରେ ଯାଇକରି ଯେଉଁ ପଦ୍ଧତିମାନ ରହିଛି, ଖାଲି ପେଟରେ ହେଉ, ଖାଇବା ପରେ ହେଉ, କିମ୍ବା RBS ଦିନରେ ଯେକୌଣସି ସମୟରେ ଆପଣ ଚାହିଁଲେ ଯଦି ତା'ର ପରୀକ୍ଷା ମଧ୍ୟ କରିପାରିବେ। ଆଉ ଗୋଟେ HbA1c ଗୋଟେ ପରୀକ୍ଷା କରାଯାଉଛି, ଯେଉଁଟାକି ଆମେ ତିନି ମାସ ବିଗତ ତିନି ମାସ ଭିତରେ ଯେଉଁ ଡାଇବେଟିସ୍ ରହିଛି ତା'ର ଜାଣିବା ପାଇଁ ଯେଉଁ ପରୀକ୍ଷା ଗୁଡ଼ାକ ସବୁ ଅଛି, ସେ ପରୀକ୍ଷା କରାଇକରି ଆପଣ ଜାଣିପାରିବେ ଯେ ଆପଣ ମଧୁମେହ ରୋଗରେ ପୀଡ଼ିତ ହେଇଛନ୍ତି କି ହେଇନା। ଆଜ୍ଞା, ଗୋଟେ ଲୋକଟିକୁ ଯେତେବେଳେ ମଧୁମେହ ରୋଗ ହୁଏ, ଆପଣ ବିଭିନ୍ନ ପ୍ରକାର ଲକ୍ଷଣ କହିଲେ, କାହାର ଓଜନ କମିଯିବ, କାହାର ଘା ଶୁଖିବନି, କିଏ ଚିଡ଼ଚିଡ଼ା ହେବ, ଏମିତି ଅନେକ ଲକ୍ଷଣ କହିଲେ, ତେବେ ସବୁତକ ଲକ୍ଷଣ ଗୋଟେ ଲୋକ ପାଖେ ଦେଖାଯିବ ନା ଯେକୌଣସି ଗୋଟେ ଲକ୍ଷଣ ବି ଯଦି ଦେଖାଗଲେ ଆମେ ଆଶା କରିପାରିବା ହୁଏତ ତାକୁ ମଧୁମେହ ରୋଗ ହେଇଥାଇପାରେ କି? ଯେତେ ପ୍ରକାର ରୋଗ ଅଛି, ସବୁ ରୋଗରେ କିଛି ନା କିଛି ଧାରାବାହିକ ଭାବରେ ଜିନିଷଟି ଦେଖାଯାଏ। ଧରନ୍ତୁ ପ୍ରଥମେ ପ୍ରଥମେ ତାକୁ ଟିକେ ବାରମ୍ବାର ପରିସ୍ରା ଲାଗିବ ଏବଂ ତାକୁ ଥକାପଣ ଲାଗିବ, ଯଦି ସେଠି ସିଏ ତାକୁ ଚିକିତ୍ସା କରାଇ ନେଉଛି ତାହେଲେ ଠିକ୍ ଅଛି, ସେଇଠି ରହିଲା, ନହେଲେ ତାକୁ ତା'ପରେ ଧୀରେ ଧୀରେ ତା'ର ଆଣ୍ଠୁ ଠାରୁ ତଳକୁ ବିନ୍ଧା ହେବ ଏବଂ ସେନ୍ସେସନ୍ ଗୋଡ଼ର କମିବ, କାରଣ ଏଇଟା ହଁ, କାରଣ ଡାଇବେଟିସ୍ ସମସ୍ୟା ହେଲେ କ'ଣ ହୁଏ ନା, ମୁଖ୍ୟତଃ ଭାବରେ ଆମେ କେଉଁ କେଉଁ ଅଙ୍ଗକୁ ତାହା ଆଫେକ୍ଟ କରିଥାଏ, ଆମେ ଆଖି, ଯଦି ଆଖିଟା ସବୁବେଳେ ରିସ୍କ ଫ୍ୟାକ୍ଟର ଭିତରେ ଥାଏ, ଯଦି ଆପଣଙ୍କ ଭିତରେ ଡାଇବେଟିସ୍ଟା ଅଧିକା ଦିନ ରହୁଛି ବା ବଢ଼ି ବଢ଼ି ଯାଉଛି, ଚିକିତ୍ସା ଠିକ୍ରେ ନ ହେଉଛି, ତ ଆଖିର ସମସ୍ୟା ଆପଣ ଦେଖିବେ ଏଥିରେ ହୁଏ, ଏବଂ ଲୋକମାନେ ଅନ୍ଧ ହୋଇଯିବାର ମଧ୍ୟ ଦେଖାଯାଇଥାଏ। ଦ୍ୱିତୀୟରେ ଆମେ ଯଦି ଦେଖିବା ତାହେଲେ ଏଇଟା କିଡ଼ନିକୁ ଆଫେକ୍ଟ କରିଥାଏ ଏବଂ ନର୍ଭ ଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତାପରେ ହାର୍ଟ ପାଇଁକି ଏହା ମଧ୍ୟ କ୍ଷତିକାରକ ହୋଇଥାଏ। ଯଦି ଆପଣ ବ୍ରେନ୍ ପାଇଁକି ବା ମୁଣ୍ଡଜନିତ ସମସ୍ୟା ମଧ୍ୟ ଆଦ୍ୱାରା ହେଇଥାଏ, ବ୍ରେନ୍ ଷ୍ଟ୍ରୋକ୍ ହରିକା ମଧ୍ୟ ହେଇଯାଇଥାଏ ଯଦି ଡାଇବେଟିସ୍ର ଠିକ୍ ଭାବରେ ସଠିକ୍ ଚିକିତ୍ସା କରା ନଯାଏ। ଏହିପରି ଭାବରେ ଦେଖାଯାଇଛି ଏତେ ବଡ଼ ବଡ଼ ରୋଗକୁ ସେ ଆପଣଙ୍କ ପାଖକୁ ଡାକି ଆଣିବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।